ହ୍ୟାଲୋ ଫ୍ରେଣ୍ଡସ୍, welcome to ଓଡ଼ିଶାର ପ୍ରଥମ ଲୋକପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଲିଗୁଡ଼ ସ୍ପଟଲାଇଟ୍। ଏଥର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଖବର। ଆପଣମାନେ ପ୍ରାୟ 3 ବର୍ଷ ପରେ ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ଓଡ଼ିଆ ସିନେ ପରଦାରେ ଦେଖିବାକୁ ପାଇବେ। ତରଙ୍ଗ ସିନେ ପ୍ରଡକ୍ସନର ଜଗା ହାତରେ ପଘା ମୁଭିରେ ସେ ଅନୁପମଙ୍କ ସହ ନଜର ଆସିଥିଲେ। ପ୍ରାୟ 3 ବର୍ଷ ପରେ ତରଙ୍ଗ ସିନେ ପ୍ରଡକ୍ସନର ଆଉ ଏକ ନୂଆ ଫିଲ୍ମ ଶ୍ରୀମାନ ସୁରଦାସରେ ସେ ବାବୁସାନଙ୍କ ସହ ନଜର ଆସିବେ। ଏହି ଫିଲ୍ମରେ ବାବୁସାନ, ବୁଦ୍ଧାଦିତ୍ୟ ଏବଂ ଭୂମିକାଙ୍କର ତ୍ରିକୋଣୀୟ ପ୍ରେମକୁ ବେଶ୍ ଭଲ ଅନ୍ଦାଜରେ ଦେଖାଯାଇଛି। କେବଳ ଲଭ୍ ରୋମାନ୍ସ ନୁହେଁ, ଏହି ଫିଲ୍ମରେ ଆପଣମାନଙ୍କୁ ଜବରଦସ୍ତ କମେଡି ଆଉ ଫାଇଟ୍ ମଧ୍ୟ ଦେଖିବାକୁ ମିଳିବ। ଜଗା ହାତରେ ପଘା ମୁଭିରେ ଦର୍ଶକମାନେ ବୁଦ୍ଧାଦିତ୍ୟଙ୍କ ରୋଲକୁ ବହୁତ ପସନ୍ଦ କରିଥିଲେ। ଆଶା କରାଯାଉଛି ଶ୍ରୀମାନ ସୁରଦାସ ଫିଲ୍ମରେ ମଧ୍ୟ ବୁଦ୍ଧାଦିତ୍ୟଙ୍କ ଭୂମିକାକୁ ବହୁତ ପସନ୍ଦ କରିବେ। ଏହି ଫିଲ୍ମଟିକୁ ତରଙ୍ଗ ସିନେ ପ୍ରଡକ୍ସନ ଦୁର୍ଗାପୂଜା ବଜାରରେ ରିଲିଜ୍ କରିବାକୁ ଯାଉଛି। ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପାଢ଼ୀ ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଆଶା କରାଯାଉଛି ଚଳିତ ବର୍ଷ ଦୁର୍ଗାପୂଜାରେ ଆପଣମାନେ ଓଡ଼ିଆ ଥିଏଟରରେ ଏହି ମୁଭିର ଭରପୁର ଆନନ୍ଦ ଉଠାଇବେ। ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି ଓ ଓଲିଗୁଡ଼ ଥିଏଟର ବିଷୟରେ ବେଶୀ କିଛି ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।